କଣ ହେଇଛି ମାସ ଲକ୍ଷେ 20,000 ଟଙ୍କା ଲକ୍ଷେ 20,000 ଟଙ୍କାରୁ 25,000 ଟଙ୍କା ଦେଇ ହଡପ କରିକି ମୋର ନିଆଯାଇଛି। ଆପଣଙ୍କର 25,000 ଆସି ଲକ୍ଷେ 20 ଉଠେଇ ନେଇଛନ୍ତି, ଲକ୍ଷେ ଟଙ୍କା ଉଠେଇ ନେଇଛନ୍ତି ଆପଣଙ୍କର? ଆଜ୍ଞା। କିଏ ମାଉସୀ? କିଏ? ରଞ୍ଜନ ଆଚାର୍ଯ୍ୟ, ରାଜା ସ୍ୱାଇଁ। ରାଜା ସ୍ୱାଇଁ ବିଧାୟକ? ହଁ। ସିଏ ଜାଣିଛନ୍ତି ଏସବୁ? ସେ ତ ଦେଇଥିଲେ, ଏମିତି କରିବ ବୋଲିକିରି କିଏ ଜାଣିଛି। କଷ୍ଟ ହେଉଛି ମାଉସୀ, ଘର ଟିକେ କରିକି ପାରିଲେନି? ଆଉ କ'ଣ କରିବି ବାବା, ମୁଁ କେଉଁଠୁ ବୁଢ଼ା ଲୋକ ଖଟିବ, କେଉଁଠୁ ଆସିବ, ଘର ଛାଉଣି କରିପାରୁନି। ମାଉସୀ, ଏ ସରକାର କହୁଛନ୍ତି ଯେ ବନ୍ୟା ବାତ୍ୟାକୁ ନହିଁ ଡର, ମୁଣ୍ଡ ଉପରେ ପକ୍କା ଘର, ଏସବୁ ମିଛ? କେଉଁଠୁ ଦେଇଛନ୍ତି ଯେ ପକ୍କା ଘର ଆସିବ? ଆପଣ କାହାକୁ କାହାକୁ ସବୁ ଜଣେଇଲେ? କେତେ ଲୋକଙ୍କୁ ଜଣେଇକିରି ତଥାପି ନାହିଁ ଏପର୍ଯ୍ୟନ୍ତ। ଆପଣଙ୍କ ନାଁ କ'ଣ ମାଉସୀ? ମଞ୍ଜୁ ମଲ୍ଲିକ। ମଞ୍ଜୁ ମାଉସୀ, ଇଏ ମାଉସୀଙ୍କ ଭଳିଆ ଆପଣ ସମସ୍ତେ ଠକାମିର ଶିକାର ହେଇଛନ୍ତି, ଆପଣଙ୍କୁ ଠକିଛନ୍ତି, ଏବଂ ଇଏ ପଛରେ ରାଜା ସ୍ୱାଇଁ ଅଛନ୍ତି। ଇଏ ଇଏ ଦେଖନ୍ତୁ, ଇଏ ମାଉସୀଙ୍କର ଅଭିଯୋଗ ଯେ କିଭଳି ଭାବେ ସେ ଠକାମିର ଶିକାର ହେଇଛନ୍ତି। ଆଉ ଜଣେ ହିତାଧିକାରୀ ଅଛନ୍ତି, ମଞ୍ଜୁ ମାଉସୀଙ୍କର ଠକାମି ଏଇଆ ଯେ ତାଙ୍କର 20,000 ଟଙ୍କା ଉଠେଇ ନିଆଯାଇଛି, ତାଙ୍କ ଆକାଉଣ୍ଟକୁ ଆସିଛି ମାତ୍ର 25,000 ଟଙ୍କା, ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆପଣ ଜାଣିଛନ୍ତି, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଅଛି, ଲାଇଭ ଚାଲିଛି, ଇଏ ଲାଇଭ ଶୋ। ଆପଣଙ୍କର ଯଦି ସେତିକି ସାହସ ଜୁଟେଇ ପାରୁଛନ୍ତି ତାହେଲେ ଆପଣ ଆସନ୍ତୁ, ନହେଲେ ଆପଣଙ୍କ ପ୍ରତିନିଧିଙ୍କୁ ପଠାନ୍ତୁ, ଖାଲି ରଖିଛି ଚେୟାର, ଆପଣଙ୍କୁ ବସେଇବି, ଆପଣଙ୍କ ପକ୍ଷ ବି ନେବି। ଭାଇ ଆପଣଙ୍କ ନାଁ କ'ଣ? ନିରାକାର ସାହୁ, ମଞ୍ଚେଶ୍ୱର ପଞ୍ଚାୟତ। କ'ଣ ହେଇଛି ଆପଣଙ୍କର? ମୋ ବୋଉ କମଳା ସାହୁ ନାଁରେ 20,000 ଟଙ୍କା, ସିଏ ମଲା 2017ରେ 20,000 ଟଙ୍କା ତା ନାଁରେ ଉଠେଇନି। ମାଉସୀଙ୍କର ଦେହାନ୍ତ ହେଲା 2014ରେ? ଆଜ୍ଞା। ଏଇଟା ଉଠିଛି କେବେ? 2017ରେ ଲେଖା ହେଇଛି, 2017ରେ। ଇଏ ଦେଖନ୍ତୁ ଡକ୍ୟୁମେଣ୍ଟ ଆଜ୍ଞା, ଇଏ ହେଉଛି ଠକାମିର ଇଏ ବଡ଼ ଖୁଲାସା, ଏବଂ ଇଏ କହୁଛନ୍ତି ପିସି ମଷ୍ଟ ଷ୍ଟପ୍, ଇଏ କରପ୍ସନ୍ ଫ୍ରି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଇଏ ଆପଣଙ୍କ ଏରିଆର, ଦେଖନ୍ତୁ ଏଇଠି ପୁରା ଜଳ ଜଳ, ଇଏ ଦସ୍ତାବିଜ, ଇଏ ସରକାରୀ ଦସ୍ତାବିଜ, ମୁଁ ମନରୁ କହୁନି। ଇଏ ଭାଇ କହୁଛନ୍ତି ତାଙ୍କ ମାଆଙ୍କର ଦେହାନ୍ତ ହେଲାଣି 2014ରେ, 2017ରେ 20,000 କେମିତି ଉଠିଲା? ଦୋଷରୁ ଆମେ ପାଇଲୁ, ନହେଲେ ଆମେ ଆର୍ଟିଆଇ ରିପୋର୍ଟ କାଢିପାରିନଥାନ୍ତୁ। ଆଠଗଡ଼ର ଯୋଉ ବିଜେପି ନେତା ଅଭୟ ବାରିକ ଆମକୁ ଏ ରିପୋର୍ଟ ଦେଲାଠୁ ଆମେ ଜାଣିଲୁ, ନହେଲେ ଆମେ ଜାଣିପାରୁ। ଖୁଲାସା ହେଲା ସେଇଠୁ, ଇଏ ଖୁଲାସା ହେଇଛି ସେଇଠୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।